ଏ ଲୋକଟା ମୁଣ୍ଡର ସେଟା କ'ଣ ମାରିଛି? ଗେବୁ ନା ଆଳୁ? ତ ହାଇ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କର ଚିଣ୍ଟୁ। ଆଉ ମୁଁ ଆଜି ବେଣୁ ଉଠି ପଡ଼ିଛି, ବହୁତ ବେଣୁ ଉଠି ପଡ଼ିଛି। ଦେଖନ୍ତୁ ରାତି 4ଟା ଦେଖୁଛନ୍ତି ତ ସକାଳୁ ଉଠିକି ବ୍ରସ୍ କରିଦିଆଯାଇଛି, ଏପର୍ଯ୍ୟନ୍ତ କିଛି ଖିଆ ହେଇନାହିଁ। ଆଉ ମା ତ ନାହିଁ, ଆଉ ଛତୁଆ ତ ଏବେ ଟିକେ ବଜାରକୁ ପଳେଇବା, ବଜାର ଯାଇକି ଖାଇଦେ ଆସିବା ଆଉ କିସ କରିବା। ଆଉ ସେଇଠି ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି ହେଲା। ଆଉ ମୁଁ ଆସିକି ଆମ 5 ଷ୍ଟାର୍ ହୋଟେଲ ପାଖରେ ପହଞ୍ଚି ଯାଇଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଏ ଦୁନିଆରେ ବିନା ପଇସାରେ ଆପଣଙ୍କୁ କେହି ବି ପଚାରିବେନି। ତ ଏଇ ଲୋକଟି ଡେଲି ସକାଳୁ 6ଟା ବେଳେ ଆସି ଏଠି ଠେଲା ଲଗାନ୍ତି ଆଉ ଭାବନ୍ତି ଯେ ମୋର ଜଲ୍ଦି ବିକ୍ରି ହେଇଗଲେ ମୁଁ ଟିକେ ଘରକୁ ପଳାନ୍ତି, ଆମ ପରିବାର ସହ ଟିକେ ସମୟ ଦିଅନ୍ତି। ଆଉ ଏଇ ପିଲାଟିକୁ ଦେଖନ୍ତୁ, ଇଏ ବି ତା ପେଟ ପୋଷିବା ପାଇଁ ୟାଙ୍କ ପାଖରେ ଆସି କାମ କରୁଛି। କିନ୍ତୁ ଗୋଟେ ଦୁଃଖର କଥା, ୟାର ବାପା ମା କେହି ବି ନାହାନ୍ତି। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ ବିହୁ ଫୁମା ଅଛି ନା? ହଁ ଅଛି, ଦିଅ ଖାଇକି ମୁଁ ଦେଖାଉଛି ଆପଣଙ୍କୁ ହେଲା। ଛୁ ଆଉ ମୁଁ ୟାଙ୍କ ଦୋକାନକୁ ଆସେ ମାନେ ଟିକେ ଦହି ପିଇକି ଯାଏ, ମୋତେ ଦହି ବହୁତ ଭଲ ଲାଗେ। ତ ଦହି ଟିକେ ମାଗିବା, ପିଇଦେବା ହେଲା। ଭାଇ ଟିକେ ଦହି ଦେବ। ଓ ଭାଇ ଦହି ଦିଅ, ଟିକେ ଦିଅ। ପିଇଦେବା ଆଉ। ହଁ, ଖାଇବା ତ ସରିଗଲା। ଏବେ ଯିବା ଟିକେ ଚୁଟି କାଟିଦେବା। ଏଇଠି ଦୋକାନଟା ଅଛି, ଯିବା। ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି ଆଉ। ଓକେ ଭାଇ, ଆଉ କେତେ ଜଣ ପରେ ମୋ ପାଳି ପଡ଼ିବ? କିସ କହୁଛି ତାହେଲେ ସେ ନିଜେ ଜାଣେ, ନିଜେ କହି ନିଜେ ଶୁଣି ପକଉଛି। ମୋର ଖାଲି ଗୋଟେ ସେଣ୍ଟିମିଟର ଛୁଟେଇବି ଆଉ। ଏ ଲୋକଟା ମୁଣ୍ଡର ସେଟା କ'ଣ ମାରିଛି? ଗେବୁ ନା ଆଳୁ? ଏଇ କୁନି ପିଲାଟି ପରେ ମୋ ପାଳି ପଡ଼ିବ। ଦେଖିବେ ଏ ଛଡ଼ା ଦେଖିବେ କେମିତି କାନ୍ଦିବ, ଯେମିତି ମୂଷା କୁରିଲା ଭଳିଆ ଦେଖିବେ। ଏବେ ଆରମ୍ଭ ହେଇଗଲା ମୋର ଚୁଟି କଟା। କେତେ କଷ୍ଟରେ ସାଧିକି ରଖିଥିଲି ଏ ଚୁଟି, ଇଏ ବି ମୋତେ ଛାଡ଼ିକି ପଳେଇବ। ହଉ ଭାଇ, କେତେ ପଇସା ହେଲା ମୋର? କେତେ ପଇସା ହେଲା ପଚାରୁଛି, ସେ ମୋତେ ପାନ ଖିଆ ଦାନ୍ତ ଦେଖାଉଛି। ତମ ବାପା ଆଜି କହୁଥିଲେ ଚିକେନ୍ ହେବ ବୋଲି, ତ ଚିକେନ୍ ନେଇଯିବା ଆଜି। ଏ ଆଉ ଗୋଟେ କଥା ଭୁଲିଥିଲି, ଦେଖିଲ କଟଟା କେମିତି ହେଇଛି। ଆଉ ଆମର ଚିକେନ୍ ହେବ ମାନେ ଚିକେନ୍ ସହିତ ସାଲାଡ଼ ନିହାତି ଦରକାର। ତ ମୁଁ ଏଠି ଆସିକି ସାଲାଡ଼ ନେଇଯାଇଛି। ଏ ଦେଖନ୍ତୁ, ଏତିକି ସାଲାଡ଼ ହେଲା। ତ ଏବେ ଘରକୁ ଯିବା। ମୁଁ ଆଜ୍ଞା ଗାଡ଼ି ବହୁତ ସ୍ପିଡ଼ ଚଲାଏ, ମୋ ଗାଡ଼ିରେ କିଏ ବସିପାରନ୍ତି। ଦେଖନ୍ତୁ କେତେ ସ୍ପିଡ଼ରେ ଚାଲିଛି, ଦେଖନ୍ତୁ। ଆଉ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏବେ ଯାଉଛି ମୁଁ ଗାଧେଇବି, ଗାଧେଇକି ଖାଇବି, ଖାଇକି ଶୋଇକି ଉଠିକି ଟ୍ୟୁସନ୍ ଗଲାବେଳେ ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଓକେ, ରହିଲି। ତ ଏବେ ମୁଁ ଚାଲିଲି ଟ୍ୟୁସନ୍। ତ ଆଜି ଯିବାର ଥିଲା ପଦ୍ମାବତୀ ୱାଟର ପାର୍କ, ଯେଉଁଟା ବାଲେଶ୍ୱରରେ ଫେମସ୍। ଆଉ ଯଦି ଯିବୁ, ମୁଁ ଆଉ ସେ ବଡ଼ ଭାଇ ଯେଉଁ ଭିଡ଼ିଓରେ ଦେଖିଥିଲି, ଆଉ ଯାଇକି ଆମେ ସେଇଠି ଯାଇକି ଆମେ ପହଞ୍ଚି ତୁମକୁ ଦେଖୁଛି ଆଉ ହେଲା, ଆପଣଙ୍କୁ ଦେଖୁଛି। ବାଏ। ତ ଆଜି ଆମେ ଆଇଛୁ ପଦ୍ମାବତୀ ୱାଟର ପାର୍କ ବାଲେଶ୍ୱରରେ। ଦେଖନ୍ତୁ ୟାର ନଜାରା କେମିତି।
तो आम दी जन आसुଛୁ बुलिया ପାଇଁ ଏଠି ବୋଟିଂ ଆମର ଚାଲିଛି सी तार एकला मारछुती मोर एठी छाड़ देइछि एकला एकला कष्ट करछुंती आ एठी देखंतु ये नजारा केमदी सब रहिछि केमदी आपन भल लागो तो मत लागुछि आपण देखिए राजेश्वर चल तो आपण माने भी बालेश्वर पदावती आसंतु बुलंतु एठी मजा नियंतु आम सह जोगाजोग भी कर आ एठी बहुत मजा मस्ती चलो रे आसिला आपण सरीला हमर टाइम तो आमर बोटिंग टाइम बर्तमान खत्म हो गला खत्म टाटा बाय तो देखा नेक्स्ट क्लिप रे तो फाइनली आम आसिक पहुँची जाइए पार्क पलि आसु ट्यूशन टाइम भी है जीवन सार ये बहुत रागी थे गाड़ी दे जल्दी जाए ट्यूशन जाऊँ ट्यूशन में पहुँचे आप देखा है बाय तो ट्यूशन पहुँची गले तो आज आम ट्यूशन ले एग्जाम फॉर्म फिलअप चलती देखो तो कि हस यार ये चलती हस माने लक्षे टंका फॉर्म फिलअप समस्त सरीला कि ये भाई तांकर जानी पारते ये कौन लिखिए कौन नहीं तो ये आमर पेरेंट्स माने सब पिला वेट कर फॉर्म फिलअप सैले आपको नहीं जी आ मोर पेरेंट्स ये बही देखो मो आगे ये देखो तो ट्यूशन छुट्टी गला तो ये मुझे चली घर को बाटर जाऊ जाऊ देखिली गणेश पूजा आमर ये सजाणी हो तो ये कैमेरा पकईदेली आप देखी दिखाँ ए भाई जिते बड़े ट्यूशन आसला परे पेट्रोल पकई जाती किंतु पागलाटा जानी पारे पेट्रोलटा कहीं सरे तो फाइनली मुझे घर पहुँची तो आसिक पहुँचला बापा कहले पानी आने तो पानी आनी मैं आसी देख आमर पानी बाल्टी जाए देखु आम आक्वागार्डटा हाई सीटी देखा तो देखा नेक्स्ट ब्लॉग रे गुड बाय।